ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସି ପହଞ୍ଚାଇଛି ଏବେ କୋର୍ଟରେ। ଆଉ ଏବେ ଦେଖନ୍ତୁ ଏଠି ଫାଙ୍କା ପୁରା, ସେ ଚା ଦୋକାନ, ଏପଟେ ପାନ ଦୋକାନ, କାହିଁକିନା ଏବେ ତ ସକାଳ କୋର୍ଟ ଚାଲିଛି 7:00 କିନ୍ତୁ ମୁଁ ଭାଇ ଦୁଇ ଜଣଙ୍କୁ ନେଇ ଛାଡ଼ୁଛି 6:30 କାହିଁକିନା ତାଙ୍କର 6:50 କ୍ଲାସ୍, 6:50 to 10:50। ଏଇଟା ହେଉଛି ଆମର ଏପଟଟା ହେଉଛି ପୁରୁଣା କୋର୍ଟ, ମାନେ ଆଗରୁ ଏପଟେ କୋର୍ଟ ଚାଲିଥିଲା, ଆଉ ସେପଟଟା ହେଉଛି ନୂଆ କୋର୍ଟ ଯେଉଁଟା ଆପଣ ଦେଖିଲେ ମାନେ ବଡ଼। ଫାଇନାଲି ମୁଁ ନେଇକି ଭାଇକୁ ସ୍କୁଲରୁ ଆସିଗଲି। ସେମାନେ ଏବେ କ'ଣ ବୁକ୍ସ ଦୋକାନ ଯାଇଛନ୍ତି, ବୁକ୍ସ ଆଣିବା ପାଇଁ ଆମ ସାଙ୍ଗର। ଆମେ ସ୍କୁଲରୁ ଆସି ଡାଇରେକ୍ଟ ମାର୍କେଟ ଯାଉଛୁ ଜୀନ୍ ଆଣିବାକୁ, ଜିନ୍ ଆଣିବାକୁ ମହିମାର ବୁକ୍ ଆଉ ଦେଖିବାକୁ ଆସୁଛି। ଆଉ କିଏ ନା ସ୍କୁଲରେ ଭଲ କଷ୍ଟମର ହେଇଗଲି, ଶୁଭମ ଜି ଗୋଟେ ଆଉ ମହିମା ଆଉ ଗୋଟେ ଏକ୍ସଚେଞ୍ଜ ବୁକ୍ ଆସୁ ଦେଖିବା ଦେଖାଯାଏ। ଯଦି ଆପଣ କିଏ ଏକ୍ସଚେଞ୍ଜ ବୁକ୍ ନେବେ କହିବେ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପହଞ୍ଚିଗଲୁ ବମ୍ବେ ମାର୍ଟ ପାଖରେ। ଦେଖିବା କ'ଣ କ'ଣ ଭଲ ଅଛି। ଜିନ୍ସ ଭାଇ ଯାଉ ଯାଉ ଜିନ୍ସ ଏଇଠୁ ନେଇ ପଳେଇବି। ଚାଲ ହେଲମେଟ ସେଠି ରଖିଦେ ଭାଇ। ଫ୍ରେଣ୍ଡସ୍, ଫାଇନାଲି ଆମକୁ ସେଠି ମିଳିଲାନି ବମ୍ବେ ମାର୍ଟରେ। ଏବେ ଆମେ ଯାଉଛୁ ଷ୍ଟାଇଲ ବଜାର, ପାଖାପାଖି ପାଖରେ ପହଞ୍ଚିଗଲୁ। ଷ୍ଟାଇଲ ବଜାର ଭାବୁଛୁ ନବୁ ଭାଇ, ଡବା ନବୁ ଡବା କପ ନବୁ ଲାଙ୍ଗା ଲାଙ୍ଗାଟା ଏ ବ୍ୟାଗ ନବୁ ବ୍ୟାଗ ଏଇଟା ନବୁ ଏଗୁଡ଼ା ଏଇଟା କ'ଣ ନବୁ ଏଇଟା ଜିନ୍ସ ଯାତ୍ରା ଜିନ୍ସ ଭଲ ପଡ଼ିବନି ନା। ଭାଇ ଏମିତିଆ ଜିନ୍ସ ନେଇଯିବି କୋର୍ଟ ଉଠ ଭାଇ ଆଜ୍ଞା ଆମକୁ ଦରକାର ଜିନ୍ସ ଦେଖିପାରିବେ କ'ଣ ମୋତେ ମାନିବନି ଆଉ ଆପଣଙ୍କୁ ମାନିବ। ଆପଣ ଗୀତ କାହିଁ ଲଗେଇଛନ୍ତି ଏଠି ସାଉଣ୍ଡ ହେଉଛି ଆକ୍ଟିଭ ନା। ହଁ ଗୋଟେ ଜିନ୍ସ ଦେଖାନ୍ତୁ ଭଲ ଜିନ୍ସ କ'ଣଟା ନାଇଟ କଲେକ୍ସନ ନବୁ ଭାଇ। ମାନଦେବୀ ଲେଡ଼ିଜ୍ ଦେଖୁଛୁ। ତ ଫ୍ରେଣ୍ଡସ୍, ଫାଇନାଲି ମୋର ଏଇ ଗ୍ରେ କଲର୍ଟା ପସନ୍ଦ ହେଲା, କାହିଁକିନା ମୋତେ ବହୁତ ଭଲ ଲାଗୁଛି କଲର୍ଟା ବି, ଆଉ ବେଲ୍ଟ ବ୍ଲାକ୍ କଲର୍ ମାନେ ଅଛି ନାହିଁ ମୋତେ ପୁରା ଫିଟିଂ କରିପାରିବି ନା। ଚୁଡ଼ି ଆଇଟମ୍ ନା ଏଇଟା ଭଲ ଲାଗୁଛି।
ଏଇଟା ଆସିଲେ ମୋ ଭଉଣୀ ନବ ଗୁଡ଼ା ଛୋଟ ଛୋଟ ପିସ କେତେ ଆସିବ ଏଗୁଡ଼ା ସବୁ ଏଇଠି ଦେଖା ଭାଇ କ'ଣ ନବୁ ଦେ ନୁଡ଼ା କ'ଣ ବାପ ନବୁ ପେନ୍ସିଲ ନବୁ ସାନ ଭାଇ ପାଇଁ ଏଇଟା ନେ ଏଇଟା କାନ୍ଦରେ ପକେଇ ଯିବ ନବୁ ଚୁନା ନବୁ କେତେ ଏଇଟା 150 ଟଙ୍କା ବଢ଼ିଆ ହେଇଛି ଲୋ ଭଲ ହେଇଛି କାଇଁ କହିଲି ଭାଇ ତୋ ପାଇଁ ଏଇଟା ଗିଫ୍ଟ କରିବି ତୋ ବାର୍ଥଡେ ଦିନ ପାଣି ପିଇବୁ ରଖିବୁ ଆରେ ପାଣି ପିଇବୁ ଭାଇ ଏଇଟା କେବେ ଡିନର ସେଟ୍ ଦେଉଥିବେ କ'ଣ କହିଲୁ 5-6 ଲେଖା ବୁଝିଲୁ ନା ସବୁ ଜଣଙ୍କ କିଏ କହିଲା ଏ ଲୁଣ ଲୁଣ ରଖିବା ପାଇଁ ଆଉ ଏଇଟା ବେଡ଼ସିଟ୍ ବାଇ ୱାନ୍ ଗେଟ୍ ୱାନ୍ 599 ଭଲ ଅଛି ନା ଭାଇ ସିଫନ୍ ଶାଢ଼ୀ ଭାଇ ଫ୍ଲାଟ୍ 50% ଅଫ୍ ହଁ ମୁଁ ଆର୍ କରୁଛି 500 ରୁପିଜ୍ ଏ ଦେଖିବେ କେତେ ସୁନ୍ଦର ହେଇଥିଲା ପ୍ଲେଟ୍ ସତରେ କେତେ ଏଇଟା ଅଫର୍ ପ୍ରାଇସ୍ 200 ଟଙ୍କା 200 ଟଙ୍କା ସତରେ ମାମା ପାଇଁ ନେଇଥିଲି ଖୁସି ତାର ଭାଙ୍ଗିଥିଲି ଗୋଟେ ଆମେ ତା ଗୋଟେ କାଚ ଗ୍ଲାସ୍ ଭାଙ୍ଗିଥିଲି ତାକୁ ଏଇଟା ଗିଫ୍ଟ କରିଦେବା ମାମାକୁ ଫାର୍ଷ୍ଟ ପ୍ରାଇସ୍ 200 ମାନେ 200 ଟଙ୍କା ହେଇଥିବ ଏତିକି ଆଉ 3 6 ତାଙ୍କର କ'ଣ ଭାଙ୍ଗି ଦେଇ ଉଠେଇ ଦେଲାଣି ଭାଇ ନା ଦବୁ ସେତିକି ଟଙ୍କା ଥା ସେ ଦେଖିବ ଥା ଥା ଭାଇ ଥାଉ ଲାଭଟେ କିଛି ନାହିଁ ଆଇସ୍କ୍ରିମ୍ କରିବା ତାଙ୍କର ଗଳି ତାଙ୍କ ଭାଙ୍ଗିଦେବେ ଭାଙ୍ଗିଦେବେ ସବୁ ଭାଙ୍ଗିଦେବେ ତାଙ୍କର ତମେ ଚାହୁଁଛୁ ନା ମୁଁ ଗୋଟେ ବଡ଼ ଜିନିଷ ପାଇଲି ନେବି ଏଇଟା ସତରେ ନେବି ଟଙ୍କା ମାମକା ଭଲ ତ ଆଉ ଗୋଟେ ଭାଙ୍ଗିଦେବ କାଚ ଗ୍ଲାସ୍ 10 ଟଙ୍କିଆ ଆଣିଦିଅ ନବୁ ଏଇଟା ଭାଇର ଏଇଟା ଇଚ୍ଛା ଥିଲା ନା 4 ଜଣ 4 ଖାଇବା କିଣିଛ ଏଇଠି ଛୁଟିଆରେ ଏଇଟା ଖୋଲିକି ଦେଖିଲି ଏଇଟା ଏମିତି ଅଛି ହଁ ନା 6 ଟଙ୍କା ନେଇଯା 6 ଜଣ ଅଛନ୍ତି 6 ଜଣ ଅଛି 6 ଟଙ୍କା ନେଇଯା ଏଇଟା ଦେଖିବା କେମିତି କେମିତିଆ ବୋଲି ଦେଖିଲି ଖୋଲିଲୁ ଏମିତି ହଁ ଆଉ କ'ଣ ଫୋପାଡ଼ି ଦିଅନ୍ତୁ ନା ଭାବୁଥିଲି ଭଲ କାଢ଼ିବେ ନା ଏଇଟା ଜାଣିଛୁ ସିଓ ବାଡ଼ି ବାଡ଼ି ତାକୁ ଲାଷ୍ଟକୁ ପାଣି ଦେଇକି ଭଲ କାଢ଼ି ହେଉଥିବ ନା
नहीं जाएगा ना। चलो बस बहुत में पैसा खर्च होगा, चलो अभी चले जाएंगे बस। भाई कहाँ आइसक्रीम खाने में कौन था सर नाम मैं आप ले देखो कैसे ड्रेस तो कपड़ा बाय वन गेट वन कपड़ा बेच दिया बैग नहीं रहा बुझे अच्छे सुंदर सुंदर अच्छे ना ନେବୁ ତମେ କେଉଁ କମ୍ପାନୀ ମଗେଇଥିଲ? ମୁଁ ତୋ ପାଇଁ ପୁରା ଗିଫ୍ଟ ଦେଲି, ଯାହା ତା ଭିତରେ ଥିବ ତୁ ପିନ୍ଧିବୁ। ହଁ କ'ଣ ସେ ଟପ୍ସଟା ବି ପିନ୍ଧିବୁ ତୁ? ମୁଁ ଜାଣିକି ଝିଅ ପିଲାବାଲା ପିନ୍ଧୁଛି କାହିଁ କହିଲୁ? ଭାଇ ମୁଁ ଜାଣିକି ଝିଅ ପିଲାବାଲା କାହିଁ କିଣୁଛି କହିଲୁ? ହଁ ସେପଟେ ନୁହଁ ହେବନି। ହଁ ଷ୍ଟାଇଲ୍ ବଜାର ସୂତା ହେଇନଥିବ ଲଗା ଭାଇ ଏଇଟା କ'ଣ ଭାଇ? ଏ ଡୁବୁ ଭାଇ ଆମ ପାଇଁ ଛୋଟବେଳେ ଟାଇମ୍ ଯେଉଁ ହେଲିକପ୍ଟର ଆସିଥିଲା ଏବେ ଏକ୍ଜାକ୍ଟ ଏଇ ଟେକ୍ନିକ୍ ହେଲିକପ୍ଟର ହେଲିକପ୍ଟର ଲଗେଇବ ଏଇଟା ଟାଣିଦେବ ହେଲିକପ୍ଟର ଯଦି ଏଇଟା ଟାଣିବ ଏଇଟା ଆଦରେ ଗୁଜା ହବ ଏଇଟା ବୁଲି ବୁଲି ଏୟାର ସ୍ପିନର ଫାଇନାଲି ଆମର ସରିଗଲା ସବୁ ଯାହା ସପିଂ ଫପିଂ ସବୁ ସରିଗଲା। ତମେ କରୁଛୁ ଭାଇ ତମ ବ୍ୟାଗ୍ ଆଣିବା ପାଇଁ ଯାଉଛନ୍ତି ଏଠିକି ଯିବା ବାରଟା ହେଲାଣି ତମ ଫୋନ।